National Anti Corruption and Crime Bureau NACCB ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିମ୍ନରେ ଦିଆଯାଇଛି। National Anti Corruption and Crime Bureau, NACCB, helpline: 91 921 76 35 731। Email NACCB 081024 gmail.com .nacabindia gmail.com। 1. ଏହା କ'ଣ? What is NACCB? ଏହା ଏକ ସ୍ୱାଧୀନ ଏବଂ ଅଣସରକାରୀ ସଂଗଠନ, ଏନ୍ଜିଓ, ଯାହା ଭାରତୀୟ ଟ୍ରଷ୍ଟ ଆକ୍ଟ ଅଧୀନରେ ପଞ୍ଜୀକୃତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରୁ ଦୁର୍ନୀତି ଦୂର କରିବା, ମାନବାଧିକାର ରକ୍ଷା କରିବା ଏବଂ ଅପରାଧ ବିଷୟରେ ଲୋକଙ୍କୁ ସଚେତନ କରିବା। ଏହି ସଂସ୍ଥା ପୋଲିସ ଏବଂ ପ୍ରଶାସନ ପାଇଁ ଏକ ସେତୁ, ବ୍ରିଜ୍ ଭାବରେ କାର୍ଯ୍ୟ କରେ, ଯେଉଁଠାରେ ସାଧାରଣ ନାଗରିକମାନେ ସେମାନଙ୍କର ଅଭିଯୋଗ ଦେଇପାରିବେ, ଯାହା ପରେ ଉପଯୁକ୍ତ ସରକାରୀ ବିଭାଗକୁ ପଠାଯାଏ। 2. ଏଥିରେ ଯୋଗ ଦେବାର ଲାଭ, ବେନିଫିଟ୍ସ ଅଫ୍ ଜଏନିଂ। ଏହି ବ୍ୟୁରୋରେ ଯୋଗ ଦେବା ଦ୍ୱାରା ଆପଣ ଅନେକ ସାମାଜିକ ଏବଂ ବ୍ୟକ୍ତିଗତ ସୁବିଧା ପାଇପାରିବେ। ସାମାଜିକ ପରିଚୟ: ଆପଣଙ୍କୁ ସଂସ୍ଥା ତରଫରୁ ଏକ ପରିଚୟ ପତ୍ର, ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର, ଆପଏଣ୍ଟମେଣ୍ଟ ଲେଟର ଦିଆଯାଏ, ଯାହା ଆପଣଙ୍କୁ ସମାଜରେ ଜଣେ ସମାଜସେବୀ କିମ୍ବା ଦୁର୍ନୀତି ବିରୋଧୀ କର୍ମୀ ଭାବରେ ପରିଚୟ ଦିଏ। ଆଇନଗତ ପରାମର୍ଶ: ସଦସ୍ୟମାନେ ପ୍ରାୟତଃ ସଂସ୍ଥାର ବିଶେଷଜ୍ଞମାନଙ୍କଠାରୁ ଆଇନଗତ ମାମଲାରେ ମାଗଣା ପରାମର୍ଶ ଏବଂ ମାର୍ଗଦର୍ଶନ ପାଇଥାନ୍ତି। ପ୍ରଶିକ୍ଷଣ, ଟ୍ରେନିଂ: ସୂଚନା କିପରି ସଂଗ୍ରହ କରାଯିବ, ପୋଲିସ ସହିତ କିପରି ସମନ୍ୱୟ ରକ୍ଷା କରାଯିବ ଏବଂ ଆଇନ ବିଷୟରେ କିପରି ଜ୍ଞାନ ଆହରଣ କରାଯିବ, ସେଥିପାଇଁ ସମୟ ସମୟରେ ତାଲିମ ଦିଆଯାଏ। ଅଭିଯୋଗ ସମାଧାନ: ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଦୁର୍ନୀତି କିମ୍ବା ବେଆଇନ କାର୍ଯ୍ୟକଳାପ ଚାଲିଛି, ତେବେ ଆପଣ ସଂସ୍ଥା ମାଧ୍ୟମରେ ଏହାକୁ ଉଚ୍ଚ ପଦାଧିକାରୀଙ୍କ, ଯେପରିକି ଏସ୍ଏସ୍ପି, ଡିଏମ୍ କିମ୍ବା ମନ୍ତ୍ରଣାଳୟ ପାଖରେ ପ୍ରଭାବଶାଳୀ ଭାବରେ ପହଞ୍ଚାଇ ପାରିବେ। ସମ୍ମାନ: ଭଲ କାମ କରୁଥିବା ସଦସ୍ୟମାନଙ୍କୁ ସଂସ୍ଥା ଏବଂ ବେଳେବେଳେ ସରକାରୀ ବିଭାଗ ଦ୍ୱାରା ସମ୍ମାନିତ କରାଯାଇଥାଏ। 3. ଆପଣ କିପରି ଯୋଗ ଦେଇପାରିବେ? How to join? ଏଥିରେ ଯୋଗଦେବା ପ୍ରକ୍ରିୟା ସାଧାରଣତଃ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ହୋଇଥାଏ। ଯୋଗ୍ୟତା, ଏଲିଜିବିଲିଟି: ଭାରତର ଯେକୌଣସି ନାଗରିକ ଯାହାର ବୟସ 18 ବର୍ଷରୁ ଅଧିକ ଏବଂ ଯାହାର କୌଣସି ଅପରାଧିକ ରେକର୍ଡ ନାହିଁ, ସେ ଯୋଗ ଦେଇପାରିବେ। ଆବଶ୍ୟକୀୟ ଦଲିଲ, ଡକ୍ୟୁମେଣ୍ଟସ୍: ଆଧାର କାର୍ଡ କିମ୍ବା ପରିଚୟ ପତ୍ର, ପାସପୋର୍ଟ ସାଇଜ୍ ଫଟୋ 4 ବିନା 10 କପି, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସର୍ବନିମ୍ନ ଦଶମ କିମ୍ବା ଧନସ pass, police verification report, character certificate ଅନିବାର୍ଯ୍ୟ। ଆବେଦନ ଶୁଳ୍କ, ମେମ୍ବରସିପ୍ ଫି: ଯେହେତୁ ଏହା ଏକ ଏନ୍ଜିଓ, ଏମାନେ ସଦସ୍ୟତା ଶୁଳ୍କ କିମ୍ବା ଅନୁଦାନ, ଡୋନେସନ୍ ଆକାରରେ ଏକ ନିଶ୍ଚିତ ରାଶି, ପଦବୀ ଅନୁଯାୟୀ 250ରୁ 5100 ପର୍ଯ୍ୟନ୍ତ ନିଅନ୍ତି। ପ୍ରକ୍ରିୟା: ଆପଣ ଆପଣଙ୍କର ନିକଟତମ ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଡିସକ୍ଲେମର: ଏହି ସଂସ୍ଥାରେ ଏକ ସରକାରୀ ବିଭାଗ ନୁହେଁ। ଏହାର ଆଇଡି କାର୍ଡକୁ ପୋଲିସ ପରି ଦେଖାଇବା, ଗାଡ଼ିରେ ବେଆଇନ ନୀଳବତୀ ଲଗାଇବା କିମ୍ବା ଆଇନକୁ ନିଜ ହାତକୁ ନେବା ପାଇଁ କଦାପି ବ୍ୟବହାର କରନ୍ତୁ ନାହିଁ। ଏହାର ଭୁଲ ବ୍ୟବହାର କଲେ ଆପଣଙ୍କ ସଦସ୍ୟତା ବାତିଲ କରାଯାଇପାରେ ଏବଂ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା କେବଳ ସମାଜସେବା ଏବଂ ସୂଚନା ଆଦାନ ପ୍ରଦାନର ଏକ ମାଧ୍ୟମ।